ब्रह्मपुर डिंपल व तांको डाक्टर स्वामी को मामला नेछि भिन्न मोड़। स्त्री तपस्विनी ओरफ डिंपल कहिले मो स्वामी सुमित फेरार तांको छाड़ी फेरार हो जाइथिबा अभिजोग आनिछन्ति डिंपल। सकाळु सकाळु आज तांको स्वामी नथिबा तपस्विनी कहिछन्ति। मेडिकल रु डिंपल बुझिले जे सुमित छुट्टी नै केवाडे पळाइछन्ति। स्त्री को भड़ा घरे रखी सब खर्च देवाक सुमित को कोर्ट कर निर्देश थिला किंतु सुमित कुआडे पळे जाइछन्ति। ए बाबत अधिक आलोचना करबा निजे तपस्विनी फोन लाइन आम सहित जोड़ी होती। तपस्विनी प्रथम तो जानिबापाई चाहिबी जे क्यों समय आपण जानिबाकु पाइले आपणकर स्वामी फेरार अछन्ति एवं छुट्टी नै मिछ कहि से पळे जाइछन्ति कुआडे जदिओ आपणकु कहिथिले जे से हॉस्पिटल जाइछन्ति। ओके तपस्विनी सहित जोड़ी हाँ आम चेष्टा करोन टी कटि। ब्रह्मपुर डिंपल और डाक्टर स्वामी मामला वर्तमान भिन्न मोड़ नहीं जानते। ए घटना राज्य में अनेक चर्चा केन्द्रबिंदु पलटि जेभली भाव जड़े स्त्री स्वामी पाखे रही अपिल करते आंदोलन करते प्रतिवाद करते घर सामने ता राज्य कोण अनुकोण में लोक मान टाणी आनीला एमिल करजस्व मत एमती कि यूएस रु मत आसा तपस्विनी को न्याय मिलू एक सामना को आसी कोर्ट राय सुनाई दुईज एका सांगे रे जो अग कहीं भितर इंटरफेयर करें। ब्रह्मपुर में गोटे गेस्ट हाउस डिंपल और डाक्टर स्वामी सुमित रोते ए चर्चा होने जो सात दिन धरी तांको कोर्ट निर्देश देते तापर हुए तो अलग हो जाइपारती किंतु तापर मध्य सेमाने एकाठी रोते कोटना कोटे बोधे तांको संपर्क में परिवर्तन आसी उभय उभय को बुझी पारिछन्ते आ कौन से तिक्तता नहीं ए कथा मन को आसीथिला किंतु वर्तमान जो भिन्न मोड़ नहीं घटनाटी ता पुणी थरे चर्चार केन्द्रबिंदु पलटी जे सुमित फेरार होती। ब्रह्मपुर डिंपल और डाक्टर स्वामी मामला वर्तमान भिन्न मोड़ नहीं। स्त्री तपस्विनी ओरफ डिंपल कहते जे मो स्वामी सुमित फेरार अच्छा छाड़ी फेरार हो जाता अभियोग आणले डिंपल। सकाळु सकाळु आज तांको स्वामी नथिबा तपस्विनी जानिबाकु पाइले। मेडिकल रु डिंपल बुझिला बेळकु सुमित छुट्टी नै केवाडे पळाइछन्ति बोली सूचना पाइले। स्त्री को भड़ा घरे रखी सब खर्च देवाई सुमित को कोर्ट निर्देश देते सहित एक निर्देश देते कहीं भेटापी जापारे ना अगर लोक कहीं फोन करें उभय उभय को समय देबे संपर्क सजाड़ापी चेष्टा करेंगे। ये जो सात दिन समय रही चर्चा होता ये सात दिन पर हुए तो एम संपर्क किसी भिन्न मोड़ नहीं पारे किंतु परवर्ती समय रे कोर्ट एक कहले एका संगे रे कि सोशल मीडिया रे मध्य अनेक आश्वस्त होते जो मैंने तपस्विनी न्याय तपस्विनी सपक्ष में स्वर उठाई समस्ते आश्वस्त होते जा हो गोटे नारी को सम्मान फेरी पाइला नारी टीए तार सुरक्षा मिल पारा तपस्विनी केवल एति मागि कोर्ट को पाखे न्यायालय पाखे जे मु मो स्वामी सहित रहा चाहूँगी कारण विवाह परे गोटे झीर ठिकना होची तारो सासुघर जदि सासुघर लोक मत पसंद करूना तेरे मु मो स्वामी सहित अन्यत्र कोठी रही राजी अच्छी किंतु मु एकुटिया रही ना जेहेतु से मत बाहा मो सहित रुहतु ये थिला तपस्विनी दाबी एवं किभली कोर्ट रे दिन पर दिन गड़ी चली आंदोलन जारी रही प्रतिवाद तपस्विनी जारी रही एभली कि सासुघर सामने माणवसा गुरुवार से चित्र आम आपको देखु तेबे आज सकाळु सकाळु स्वामी नथिबा तपस्विन कहिले एवं मेडिकल रु बुझिला बेळकु सुमित छुट्टी नै कुआडे पळाइछन्ति। स्त्री को भड़ा घरे रखी सब खर्च देबापई सुमित को कोर्ट कर निर्देश थिला तेबे सुमित काहीं कि कुआडे पळाइले तपस्विनी को किछि न जणाई काहीं कि कुआडे पळै जाइछन्ति ये मध्य एक प्रश्नवाची सृष्टि करुछि। पुणी थरे संपर्क रे तिक्तता आसिला कि कोठी असुविधा रहिला एवं जेतेबेळे कोर्ट कर निर्देश राज्यवासी को अनेक मात्र आश्वस्त करा जे गोटे परिवार जोड़े कोर्ट कर निर्देश सहायता मिलला निश्चय कोर्ट कर ए राय तपस्विनी को आश्वस्त करवर्त समय गणमाध्यम सामने जेहेतु किसी कहवापी कोर्ट कर निर्देश रही गणमाध्यम सामने कहीं किसी कही नथिले एवं उभय जो भड़ा घर रही से भड़ा घरे सेमाने रहुथिले किंतु सेठारे समान को भितरे केमती संपर्क रही बुझामणा केमती रही सी मध्य एक प्रश्नवाची सृष्टि करुछि। डिंपल एवं तांकर डाक्टर स्वामी जो घटना को लेकिन पूरा ओडिशा रे चर्चा होता जे एमती एक पारिवारिक कलह जहाँ परवर्ती समय रे पब्लिक सामना को आसी थिला कैमरा सामना को आसी थिला निजो हक पई जेते बेले
ଓଡ଼ିଶାର ଜଣେ ନାରୀଟେ ଓଡ଼ିଆ ବୋହୂଟେ ଶାଶୁଘର ସାମ୍ନାରେ ମାଣବସା ଗୁରୁବାର କରୁଛି, ସେ ଚିତ୍ରକୁ ନେଇକି ସମସ୍ତେ ରିଆକ୍ଟ ମଧ୍ୟ କରିଥିଲେ ସୋସିଆଲ ମିଡିଆରେ। କିନ୍ତୁ ଡାକ୍ତର ସ୍ୱାମୀ ଏବେ ପଳେଇଲେ କାହିଁକି, ଇଏ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡାକ୍ତର ସ୍ୱାମୀଙ୍କର ମାମଲା ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି। ତପସ୍ୱିନୀଙ୍କ କହିବା କଥା ଯେ ମୋ ସ୍ୱାମୀ ସୁମିତ ଫେରାର ଅଛନ୍ତି, ତାଙ୍କୁ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ଓକେ, ଖବରକୁ ଆମେ ଆସିବା, କିନ୍ତୁ ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆବର୍ଷରେ ମିଳିବ ନାହିଁ ଜଗା ଦର୍ଶନ। ଡିସେମ୍ବର 31, ଜାନୁଆରୀ 1, ଦୁଇ ଦିନ ଧରି ନୂଆବର୍ଷରେ ଜଗା ଦର୍ଶନ ମନା। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଲକ୍ଷାଧିକ ଭକ୍ତ। ଦୁଇ ଦିନ ଶ୍ରୀମନ୍ଦିରରେ ବନ୍ଦ ନେଇ ମୁଖ୍ୟ ପ୍ରଶାସକ କ୍ରିଷନ୍ କୁମାରଙ୍କର ସୂଚନା। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ପ୍ରବଳ ଗହଳି ଆଶଙ୍କାରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା। ଆପଣ ଜାଣିଛନ୍ତି ଯେ ବର୍ଷକୁ ଭଲ ଭାବରେ ଆରମ୍ଭ କରିବା ପାଇଁ କିଭଳି ଭାବରେ ଓଡ଼ିଆଙ୍କର ଯାହା ଭାବର ଠାକୁର କାଳିଆ, ତାଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ନବବର୍ଷରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି, ଗହଳିକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ 31 ତାରିଖ, ଡିସେମ୍ବର 31 ଏବଂ ଜାନୁଆରୀ 1 ନୂଆବର୍ଷରେ ଜଗା ଦର୍ଶନ ମନା। ଶ୍ରୀମନ୍ଦିରରେ ପ୍ରବଳ ଗହଳି ଆଶଙ୍କାରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ପାର୍ଶ୍ୱ ଦେବାଦେବୀ ଏବଂ ମହାପ୍ରସାଦ ସେବନ କରିପାରିବେ। ମହାପ୍ରଭୁଙ୍କ ବନକ ଲାଗି ନୀତିବେଳେ ମଧ୍ୟ ଶ୍ରୀମନ୍ଦିର ଖୋଲା ରହିବ। ପହିଲି ଭୋଗ, ମକର ସଂକ୍ରାନ୍ତି, ଦେବାଭିଷେକ ନୀତି ନିର୍ଘଣ୍ଟ, ସବୁକିଛି ଚୂଡ଼ାନ୍ତ ହୋଇଛି। କିନ୍ତୁ ନୂଆବର୍ଷରେ ମିଳିବ ନାହିଁ ଜଗା ଦର୍ଶନ। ପୁଣି ଥରେ ଫେରିବା ସେଇ ଖବରକୁ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡିମ୍ପଲ ଅସୁସ୍ଥ ଅଛନ୍ତି। ବ୍ରହ୍ମପୁରରେ ଡିମ୍ପଲ ଏବଂ ତାଙ୍କ ଡାକ୍ତର ସ୍ୱାମୀଙ୍କ ମାମଲା ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି। ଡିମ୍ପଲଙ୍କର କହିବା କଥା ଯେ ସ୍ୱାମୀ ସୁମିତ ତାଙ୍କୁ ଛାଡ଼ି ଫେରାର ହୋଇଛନ୍ତି। ତାଙ୍କୁ କାହିଁକି ଛାଡ଼ି ଚାଲିଗଲେ ତା'ର ଉତ୍ତର ମଧ୍ୟ ତାଙ୍କ ପାଖରେ ନାହିଁ। ସକାଳୁ ସକାଳୁ ଆଜି ତାଙ୍କ ସ୍ୱାମୀ ନଥିବା ତପସ୍ୱିନୀ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମକୁ। କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏଇଠି ଯେ ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ନ୍ୟାୟ ଦିଅନ୍ତୁ। 7 ଦିନ ଅର୍ଡ଼ର ଦିଆହେଇଥିଲା ରହିବା ପାଇଁ, ମିଶିକି ମୋତେ ଆଉ ସୁମିତକୁ ଏଇ ରୁମ୍ରେ। 1st ଦିନ ରାତିରେ ସେ ମୋ ସହିତ ରହିଲେ, 2nd ଦିନ 11 ଯାଏଁ ବି ସେ ରହିଛନ୍ତି। 11ରୁ ସେ ବାହାରକୁ ଯାଇକି କାଶ ତ ଗୋଟେ କଥା ହେଲେ, କଥା ହେଲା ପରେ ତା'ପରେ ଆଉ କହିଲେ ମୁଁ ରୁମ୍କୁ ଆଉ ଆସିବିନି। କହିଲି କାହିଁ ଆସିବନି, ନା ମୁଁ କିଛି ସମୟ ପାଇଁ ବାହାରେ ବସିବି କହି ଆଉ ରାତିରେ ବି ଆସିଲେନି। ତା'ପରେ ମୁଁ ଯାଇକି ତାଙ୍କ ପାଖେ ସେ ବାରଣ୍ଡାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଉଥିଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି। ସେ ସେତେବେଳେ ବି ଅର୍ଡ଼ର୍କୁ ମାନିଲେନି ମିଶିକି ରହିବା ପାଇଁ, କିନ୍ତୁ ଭଲସେ କଥା ହେଉଥିଲେ, ଖାଇବା ପିଇବା ବି ମିଶିକି କରୁଥିଲୁ, କଫି ପାଇଁ ବି ପଚାରୁଥିଲେ, ସେ ମୋତେ କେୟାର ବି ନେଉଥିଲେ। କିନ୍ତୁ ସେ କାଲି ଯେତେବେଳେ ଆଜ୍ଞା ଯେତେବେଳେ ଅର୍ଡ଼ର ବାହାରିଲା କି ସେ ମୋତେ ନେଇକି ରଖିବେ ଗୋଟେ ରୁମ୍ରେ, ଆମେ ମିଶିକି ରହିବୁ ମାନେ ଘର ଭଡ଼ା ନେଇକି, ସେ 9ଟାରୁ ଯାଇଥିଲେ, ସବୁଦିନ 11ଟାରୁ ଯାଆନ୍ତି ହସ୍ପିଟାଲକୁ କି ଆଉ ଫେରନ୍ତି 8ଟା ଅଧେ 9ଟାରେ ଫେରନ୍ତି। କିନ୍ତୁ ସେ କାଲି ଯାଇଥିଲେ ସକାଳ 9ଟାରୁ, 7ଟାରେ ସେ କାର୍କୁ ଡକେଇଥିଲେ 8ଟାରେ ଫେରିବା ପାଇଁ। କିନ୍ତୁ ଯେତେବେଳେ ଆମକୁ ଅର୍ଡ଼ର ମିଳିଥିଲା କି IVରେ ରହିବା ପାଇଁ 7 ଦିନ ଯାଏଁ, କିନ୍ତୁ 7 ଦିନରୁ 2 ଦିନ ସେ ରହିଲେ। 2 ଦିନ ଯେଉଁଦିନ 2nd ଡେଜ୍ 11ଟା ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲେ, ଫୋନ୍ ପରେ ସେ ବା ଘର ଭିତରକୁ ଯିବେନି ବୋଲି ମନା କଲେ। ତା'ପରେ ସେ ବାରଣ୍ଡାରେ ହିଁ ରହିଲେ, ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି, ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଦିନ ଯାକ।
ତାପରେ ଯେତେବେଳେ କାଲି ତାଙ୍କର ଅର୍ଡ଼ର କିଛି ନେକ୍ସଟ ଅର୍ଡ଼ର ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11:00 ସନ୍ଧ୍ୟା ରାତି 9:00 ଥାଏ, କିନ୍ତୁ ସେ କ'ଣ କରୁ ସବୁଦିନ 11:00 ରାତି 9:00 ଯାଆନ୍ତି, କିନ୍ତୁ କାଲି ସେ କ'ଣ କରୁଛନ୍ତି 9:00 ନେଇକି ପୁରା ଯାଇଛନ୍ତି, ପୁରା 8:00 ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9:00 ହେଲାଣି ବି ଆସିନଥିଲେ। ତାପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି, ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି, କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ ଆଉ 7:00ରେ ଆପଣ ପଳେଇ ଆସନ୍ତୁ ମୁଁ ପଳେଇବି, କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇଏସ୍ସି ତାଙ୍କୁ କେମିତି ଆସିବା ପାଇଁ କହିଲେ, ସେ ଆସିଥିଲେ, ଆସିବା ପରେ କହିଲେ କ'ଣ ନା କି ନାଇଁ ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି। ମୁଁ ବହୁତ ବହୁତ ରିକ୍ୱେଷ୍ଟ କରିଥିଲି, ମୋ ରିକ୍ୱେଷ୍ଟ କେହି ବି ଶୁଣିନଥିଲେ। କାଲି ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ରୋଟେସନ୍ ବି ଥିଲେ, କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ ଆଇଏସ୍ସି ଥିଲେ, ଦୁଇ ଜଣ କନଷ୍ଟେବଲ ଲେଡ଼ି ଥିଲେ, ତାଙ୍କ ଉପସ୍ଥିତରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି, କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି ସେଇ 2-3 ମିନିଟ୍ରେ ଗୋଟେ ସ୍କୁଟି ଆସିଲା, ଗୋଟେ ସ୍କୁଟି ସେ ଏସ୍ଆଇ ଆଉ କନଷ୍ଟେବଲମାନଙ୍କର ଆଟେଣ୍ଡରେ ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି। ମୁଁ ସାଙ୍ଗେ ସାଙ୍ଗେ ପଛରେ ପଛରେ ଗୋଡ଼େଇଲି, ପୋଲିସ ବି ଗଲେ। ପୋଲିସ ବି ଗଲା ପରେ ସେ ଅଲରେଡ଼ି ଯାଇଥିଲେ ହେରି। ଆସ୍କା ଆଇସିଂ କହିଲି, ଆସ୍କା ଆଇସି କହିଲେ କ'ଣ ନା କି ଆଉ ହଁ ମୁଁ ପଠଉଛି। ତାପରେ 1 ଆୱାର୍ ପରେ ସେ ଗଲେ, 1 ଆୱାର୍ ପରେ ଗଲା ପରେ ସେ ରିପୋର୍ଟ ପାଇଲେ କ'ଣ ନା କିଛି ନାହିଁ, ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି, କିଛି ବି ରିପ୍ଲାଏ ନାହିଁ। ମୁଁ ଆଇସିଂ କହିଲା ପରେ ତାଙ୍କ 2ଟାରେ ଡ୍ୟୁଟି ଅଛି ସେ କହିଲେ, କିନ୍ତୁ ସେ ଦୁଇଟାରେ ବିଲକୁଲ ବି ଯାଇନଥିଲେ ଡ୍ୟୁଟି କରିବା ପାଇଁ। ଓଲଟା ସେ 4 ଦିନ ପାଇଁ ଛୁଟି ପକେଇକି। ତପସ୍ୱିନୀଙ୍କର ରିଆକ୍ସନ୍ ଆପଣ ଶୁଣୁଥିଲେ ଯେ ପ୍ରଥମେ ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶ ହେଲା ଉଭୟ ଗେଷ୍ଟ ହାଉସ୍କୁ ଗଲେ, ସେତେବେଳେ ସୁମିତଙ୍କ ସହିତ ତାଙ୍କର ଡିଲିଂ ଭଲ ଥିଲା, ସୁମିତ ତାଙ୍କ ସହିତ ଭଲରେ କଥା ହେଉଥିଲେ, ଏଭଳି କି କଫି ପିଇବ କି ନାହିଁ ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଏବଂ ଯତ୍ନଶୀଳ ହେଉଥିଲେ, ତାଙ୍କ ପ୍ରତି ବା କେୟାରିଂ ରହିଥିଲେ ବୋଲି କହୁଛନ୍ତି। ଏବଂ ତା ପରଦିନ ଗୋଟେ ଫୋନ୍ ଆସିବା ପରେ ତାଙ୍କର ହାବଭାବ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିଲା, ଏବଂ ତା ପରଠୁ ସେ ଖସିବା ପାଇଁ ଚେଷ୍ଟା କଲେ ଏ ଅଭିଯୋଗ ଆଣୁଛନ୍ତି ତପସ୍ୱିନୀ।